ରାଜ୍ୟ ସରକାର ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ଜନଶୁଣାଣି କରୁଛନ୍ତି, କିନ୍ତୁ କୋରେଇ ବ୍ଲକରେ ଏହାର ବିପରୀତ ଦେଖିବାକୁ ମିଳିଛି। ଯଦି ଆମେ କହିବା ଯେ ରାଜ୍ୟ ସରକାରଙ୍କର ଯେଉଁ 5T କରିଛନ୍ତି, ତା ଭିତରୁ ଗୋଟେ T ଆସୁଛି ଟାଇମ୍ ଲାଇନ୍ ସମୟାନୁବର୍ତ୍ତୀ। ତେଣୁ ଏଠିକି ଯେଉଁ BDO ଅଛନ୍ତି ସିଏ କେବେ ଆସୁନାହାନ୍ତି, ଏକଥା ଆମେ କହୁନୁ, ଏକଥା ଲୋକମାନେ ଅଭିଯୋଗ କରୁଛନ୍ତି। ଯେଉଁ ହିତାଧିକାରୀମାନେ ଅଭିଯୋଗ କରିବା ପାଇଁ ଆସୁଛନ୍ତି BDOଙ୍କ ପାଖରେ, ତାଙ୍କର ଅଭିଯୋଗ ନେଇକି ସେ ବାରମ୍ବାର ଆସି ନିରାଶ ହେଇ ଫେରୁଛନ୍ତି। ବର୍ତ୍ତମାନ ସମୟ 12:30 ହେଲାଣି, ଇଏ ଦେଖୁଥିବେ ଇଏ ହେଉଛି ସେଇ BDOଙ୍କ ଚାମ୍ବର। ବର୍ତ୍ତମାନ ପର୍ଯ୍ୟନ୍ତ BDO ଅନୁପସ୍ଥିତ ଅଛନ୍ତି। BDO ହେଉଛନ୍ତି ଅଶୋକ କୁମାର ମାଝୀ, ଆପଣ ଦେଖୁଥିବେ ତାଙ୍କ ରୁମ୍ ବର୍ତ୍ତମାନ ବନ୍ଦ ଅଛି। ସେ ମାନେ ଲୋକଙ୍କର ଅଭିଯୋଗ ଯେ BDO କୌଣସି ବି ଦିନ ଆସୁନାହାନ୍ତି। ଆମ ସାଙ୍ଗରେ ଅଛନ୍ତି ଜଣେ ଅଭିଯୋଗକାରୀ ଯିଏକି 5 ଥର ଆସି BDOଙ୍କ ଦେଖା ନ ପାଇ ନିରାଶ ହେଇ ଫେରୁଛନ୍ତି। ତେବେ ସେ ତାଙ୍କୁ ପଚାରିବା, ମୁଁ ସାର୍ କ'ଣ କହିବେ, କେତେଥର ଆପଣ ଆସିଲେଣି? 5-7 ଥର ଆସିଲେଣି। କ'ଣ ଅସୁବିଧା ଅଛି ଆପଣଙ୍କର? ଆମର ଘର ଭାଙ୍ଗି ଘର ନାହିଁ, ଘର କାଢି ଦେଇଛନ୍ତି, ଏଇ ବାବଦରେ ଆସିଛୁ BDOଙ୍କ ଦେଖା ହେଉନି। କେଉଁଠୁ ଆପଣ ଆସିଛନ୍ତି, କେତେ ବାଟ? ଗୋଳେଇପୁର ସତି, ଗୋଳେଇପୁର ପଞ୍ଚାୟତ ସତି ପୂଜା। ଯେଉଁ ଆସୁଛନ୍ତି ଆପଣ, ଆପଣ କେମିତି ଆସୁଛନ୍ତି? ବହୁତ ଅସୁବିଧା ହେଇକି ଆସୁଥିବେ, ଏଠି BDO ପାଉନାହାନ୍ତି। ଗୋଟେ ରାଜ୍ୟ ସରକାର କହୁଛନ୍ତି ଅଧିକାରୀମାନେ ଲୋକମାନଙ୍କର ଅଭିଯୋଗ ଶୁଣିବେ, ତେଣୁ ଏଠି ଆପଣଙ୍କ ଅଭିଯୋଗ କେହି ଶୁଣୁନାହାନ୍ତି, କ'ଣ କହିବେ? କିଛି ବହୁତ ବହୁତ ଦୁଃଖରେ ଆସୁଛୁ ଆମେ, ଆଉ ଅନ୍ୟ ଲୋକ ଧରି କ'ଣ କରିବୁ? ସରକାର ଯେଉଁ କହୁଛନ୍ତି ଯେ ଅଧିକାରୀମାନେ ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିବେ, ସେଥିପାଇଁ ଜନଶୁଣାଣି କରୁଛନ୍ତି, ଏ ସରକାରଙ୍କର ଏ ଯେଉଁ କଥା କାର୍ଯ୍ୟକାରୀ ହେଉଛି? କିଛି ହେଉନି ତେବେ ଦେଖୁଥିଲେ ଯେ ମୂଷା ଜଣେ 5 ଥର ଆସିଲେଣି କିନ୍ତୁ BDOଙ୍କ ଦେଖା ପାଉନାହାନ୍ତି। ତେବେ ଏଠି ଅଧିକାରୀ ଅଛନ୍ତି, ସେମାନଙ୍କର ବି ପ୍ରତିକ୍ରିୟା ନେବା। ଆଜ୍ଞା କହିବେ, ଆଜ୍ଞା ସାର୍ କହିବେ ଯେ BDO ସାର୍ ଆସୁଛନ୍ତି, ଲୋକମାନେ ଅଭିଯୋଗ କରୁଛନ୍ତି, BDO ସାର୍ ଆସୁନାହାନ୍ତି, କ'ଣ କହିବେ? ଆଜ୍ଞା ଆଜ୍ଞା BDO ଆସୁନାହାନ୍ତି ବୋଲି ଯେଉଁ ଅଭିଯୋଗ ଆସୁଛି ସାର୍, କ'ଣ କହିବେ? ଲୋକମାନେ କହୁଛନ୍ତି BDO ଆସୁନାହାନ୍ତି ବୋଲି କହୁଛନ୍ତି, ଲୋକମାନେ ଆସୁଛନ୍ତି ଏଠି ବହୁତ ସମୟ ଠିଆ ହେଇକି ଫେରିକି ଯାଉଛନ୍ତି। ତେବେ ଦେଖୁଥିବେ ଯେ ଅଧିକାରୀମାନେ ମଧ୍ୟ ମୁହଁ ଖୋଲୁନାହାନ୍ତି, କାହିଁକି ନା ସରକାର ଯେଉଁଠି ଗୋଟେ ପଟେ କହୁଛନ୍ତି ଯେ 5T ମଧ୍ୟରେ ଗୋଟେ ଟି ମଧ୍ୟ ଯାଉଛି ଟାଇମ୍ ଲାଇନ୍ ସମୟାନୁବର୍ତ୍ତୀ। ତେବେ ଏଠି ଜାଣୁଥିବେ ବିଭିନ୍ନ ସମୟରେ କୋରେଇ ବ୍ଲକର ବିଭିନ୍ନ ଦୁର୍ନୀତିକୁ ନେଇକି ମଧ୍ୟ ଅଭିଯୋଗ ବାରମ୍ବାର ଆସେ, କିନ୍ତୁ ଏ ଅଭିଯୋଗ ଶୁଣିବା ପାଇଁ ନା ଏଠି ଅଧିକାରୀ ରହୁଛନ୍ତି, ନା ଏ ଯେଉଁ ବ୍ଲକ ଉପରେ ଜିଲ୍ଲା ପ୍ରଶାସନର କୌଣସି ଦୃଷ୍ଟି ପଡ଼ୁଛି। ତେବେ କାହିଁକି ଅଧିକାରୀ ଆସୁନାହାନ୍ତି, କାହିଁକି BDO ତାଙ୍କ ଚାମ୍ବରକୁ ଆସୁନାହାନ୍ତି, ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ। ତେବେ ଏ ଯେଉଁ ସାଧାରଣ ଲୋକମାନଙ୍କ ଯେଉଁ ଅଭିଯୋଗକୁ କିଏ ଶୁଣିବ? ତେବେ ଏଭଳି କଥାକୁ ସରକାର ତୁରନ୍ତ ଦୃଷ୍ଟି ଦେଇ BDO କାହିଁକି ଆସୁନାହାନ୍ତି, ଏ ଯେଉଁ ଉତ୍ତର କିଏ ଦେବ? ଯେଉଁ ଅଭିଯୋଗ ହେଉଛି ଆଉ ଜଣେ ମଧ୍ୟ ଅଛନ୍ତି, ଆଜ୍ଞା କହିବେ BDO ଏଠି ଆସୁଛନ୍ତି ନା ଆସୁନାହାନ୍ତି? ଜମା ଆସୁନାହାନ୍ତି, ସେ ବୁଲୁଛନ୍ତି ଖାଲି ଆଉ। ତେବେ ଯେଉଁ ଲୋକ ଆସୁଛନ୍ତି ବାରମ୍ବାର, ସରକାର କହୁଛନ୍ତି ଯେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିବେ, ଏଠି ତାର ବିପରୀତ ଦେଖିବାକୁ ମିଳୁଛି। ବିଲକୁଲ ଆସୁନାହାନ୍ତି, ପ୍ରାୟ ଦିନ ସାରା 500 ଲୋକ ଫେରିକି ଯାଉଛନ୍ତି, 500-1000 ଲୋକ ଡେଲି ଆସୁଛନ୍ତି ଖୋଜି ଖୋଜିକି ପଳାଉଛନ୍ତି। ତେବେ ଯେଉଁ କଥା ଶୁଣୁଥିଲେ ଯେ ଏଠି ସମ୍ପୂର୍ଣ୍ଣ ଭାବରେ କୋରେଇ ବ୍ଲକରେ BDO ଅନୁପସ୍ଥିତ ରହୁଛନ୍ତି, ବାରମ୍ବାର ଅଭିଯୋଗ ଆସୁଛି କୋରେଇ ବ୍ଲକର ବିଭିନ୍ନ ଦୁର୍ନୀତିକୁ ନେଇ, ତେବେ ଏ ଦୁର୍ନୀତିର ସମାଧାନ କିଏ କରିବ ତାହା ଏବେ ବଡ଼ ପ୍ରଶ୍ନ। କୋରେଇରୁ ସନ୍ତୋଷ ସାହୁ, ଅର୍ଗସ୍ ନ୍ୟୁଜ୍। ଗୋଟିଏ କଥା ସରକାର 5T କରିଛନ୍ତି, 5T ଭିତରେ ଗୋଟେ ଟିମ୍ ମଧ୍ୟ ଯାଉଛି ଟାଇମ୍ ଲାଇନ୍, ତ ଲୋକ ବହୁତ ସମୟ ଅପେକ୍ଷା କରୁଛନ୍ତି, ଦୀର୍ଘ ଦିନ ମଧ୍ୟ ଫେରୁଛନ୍ତି ଲୋକ, ତ ଅଭିଯୋଗ ଯେଉଁ ଲୋକ କରୁଛନ୍ତି। ଆପଣ ମୋତେ ଟୁ ଡାଇରୀ ଦେଖନ୍ତୁ, ମୁଁ ଆପଣଙ୍କୁ ଅପଡେଟ୍ ଦେଇଦେବି। जदि आपंक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।